ନମସ୍କାର ଫ୍ରେଣ୍ଡ, ଆପଣ ଜାପାନ ଦେଶ ବିଷୟରେ ଜାଣିଥିବେ ବା ଶୁଣିଥିବେ। ଜାପାନ ଗୋଟିଏ ଦେଶ। ତ ଏହି ଦେଶରେ ପ୍ରାୟତଃ ସବୁବେଳେ ଲୋକମାନଙ୍କ ଭୂମିକମ୍ପର ଶିକାର ହେବାକୁ ପଡ଼ିଥାଏ। ତ ଏମିତି ଅଭାବନୀୟ ଘଟଣା ଫ୍ରେଣ୍ଡସ୍, ଜାନୁଆରୀ 1, 2024, ଯେଉଁଦିନ ସମସ୍ତେ ନ୍ୟୁ ଇୟର୍ ପାର୍ଟି କରୁଥିଲେ, ସେଇଦିନ ଜାପାନରେ ବହୁତ ବଡ଼ ଧରଣର ଭୂମିକମ୍ପ ହୋଇଥିଲା ଏବଂ ଏହି ଭୂମିକମ୍ପର ମ୍ୟାଗ୍ନିଟ୍ୟୁଡ଼ ଥିଲା 7.5 ମ୍ୟାଗ୍ନିଟ୍ୟୁଡ଼ ଆର୍ଥକ୍ୱିକ୍ ଏବଂ ତା ସହିତ 4.2 ମିଟର ଉଚ୍ଚତା ସୁନାମି ମଧ୍ୟ ଆସିଥିଲା। ନୋଟୋ ନାମକ ଏକ ଉପଦ୍ୱୀପରେ ଆସିଥିଲା। ଏହି ଭୂମିକମ୍ପ ଦ୍ୱାରା ସୁଜୁ ଏବଂ ନୋଟୋ ସହରର ଅଧିକ କ୍ଷୟକ୍ଷତି ଘଟିଥିଲା। ଇସିକାୱାରେ 128 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 195 ଜଣ ନିଖୋଜ ହୋଇଥିଲେ। ଫଳରେ ପ୍ରିଫେକ୍ଟରରେ 600ରୁ ଅଧିକ ଆହତ ହୋଇଥିଲେ। ଏହି ଭୂମିକମ୍ପ ଅବଧି 50 ସେକେଣ୍ଡ ଥିଲା ଏବଂ ଏହି ଭୂମିକମ୍ପର ଗଭୀରତା 10 କିଲୋମିଟର ଥିଲା, ମାନେ 10 କିଲୋମିଟର ପୃଥିବୀ ଫାଟି ଯାଇଥିଲା। ତ ଫ୍ରେଣ୍ଡ, ଏହି ଭୂମିକମ୍ପ ଦ୍ୱାରା ଜାପାନର ଯାହା ଅନୁମାନ କରାଯାଉଛି ଯେ ୟୁଏସ୍ ଡଲାରରେ 6.4 ବିଲିୟନ ୟୁଏସ୍ ଡଲର ମାନେ କ୍ଷୟକ୍ଷତି ହେଇଥିଲା। ତାମାନେ ଯଦି ଆମେ ଇଣ୍ଡିଆନ୍ ରୁପିରେ ତାକୁ ଆମେ କନଭର୍ଟ କରିବା, 53,196 କୋଟି 48 ଲକ୍ଷ ଟଙ୍କାର କ୍ଷୟକ୍ଷତି ଘଟିଥିଲା ଏହି ଭୂକମ୍ପ ଦ୍ୱାରା। ଏବଂ ଏହି ଭୂକମ୍ପ ପରେ ରେସ୍କ୍ୟୁ ଟିମ୍ ଆସିକି ପ୍ରାୟତଃ 31,800 ଲୋକଙ୍କୁ ଆଶ୍ରୟସ୍ଥଳୀକୁ ନିଆଯାଇଥିଲା ଏବଂ ୱାଜିମା, ସୁଜୁ ଏବଂ ନୋଟୋରେ ବିଶେଷ ଭାବରେ କ୍ଷୟକ୍ଷତି ଘଟିଥିଲା। ଇସିକାୱାରେ ଅତି କମରେ 250ଟି କୋଠା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା ଏବଂ ନାନାଓରେ 120, ହାକୁଇରେ 15, ୱାଜିମାରେ 60ଟି ଘର ଭୁଶୁଡ଼ି ପଡ଼ିଥିଲା ଏବଂ ନୋଟୋର ଶିରୋମାରୁରେ 20ଟି ଘର ଅଗ୍ନିକାଣ୍ଡରେ ନଷ୍ଟ ହୋଇଯାଇଥିଲା। ଏବଂ ଆହୁରି ଗୋଟେ ବଡ଼ ଧରଣର ଘଟଣା ହେଉଛି ଯେ ଜାପାନର ରାଜଧାନୀ ଟୋକିଓଠାରେ, ଟୋକିଓ ଏୟାରପୋର୍ଟଠାରେ 3 ଜାନୁଆରୀ ଦିନ ଗୋଟେ ପ୍ଲେନ୍ ଯାଉଥିଲା। ଯେଉଁମାନେ କି ଭୂକମ୍ପରେ ପୀଡ଼ିତ ହୋଇଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯାଉଥିଲା। ତ ସେ ପ୍ଲେନ୍ ମଧ୍ୟ କ୍ରାସ୍ ହେଇଗଲା ଆଉ ଗୋଟିଏ ପ୍ଲେନ୍କୁ ଧକ୍କା ଦେଇ। ଏଭଳି ଭାବରେ ଅଭାବନୀୟ ଘଟଣା ଜାପାନ ସହରରେ ଘଟିଥିଲା। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।